ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଖଣ୍ଡୁଆଳୀ ଦେବୀଙ୍କର ଅପାର କରୁଣାରୁ ଏହି ବର୍ଷ ମଧ୍ୟ ମହାସମାରୋହରେ ଝାମୁଯାତ୍ରା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଛି। ମାଙ୍କର ଅପାର ମହିମା, ଯେ ଯାହା ମାନସିକ କରେ ମାଙ୍କ ପାଖରେ ସେ ତାହା ଅଧୁରେ ପରିପୂର୍ଣ୍ଣ ପାଏ। ରଡ଼ ନିଆଁରେ ଚାଲି ଭକ୍ତିର ଶକ୍ତି ଦେଖାଇଲେ ମାନସିକଧାରୀ। ତିଗିରିଆ ବ୍ଲକର ଗଦାଧରପୁର ଗ୍ରାମ ପଞ୍ଚାୟତ କଣ୍ଟିପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଖଣ୍ଡୁଆଳୀ। ମାଙ୍କୁ ସୁମରଣା କରି ମାଙ୍କ ପୀଠରେ ଭକ୍ତିର ଶକ୍ତି ଦେଖାଇବାକୁ ରଡ଼ ନିଆଁରେ ଚାଲିଥାନ୍ତି ମାନସିକଧାରୀ। ବିଶ୍ୱାସ ରହିଛି କି ଦୁଃଖୀର ଦୁଃଖ ନିବାରଣ କରନ୍ତି ମା ଖଣ୍ଡୁଆଳୀ। ମାଙ୍କ ପାଖରେ ଯିଏ ଯାହା ମାନସିକ କରେ, ସବୁ ମାନସିକ ପୂରଣ ହୋଇଥାଏ। କୋଚିଲା ଗଛ ମୂଳରେ ବିଜେ ହୋଇଛନ୍ତି ମା ଖଣ୍ଡୁଆଳୀ। ଗାଁର ପାହାଡ଼ ତଳେ ରହିଛି ମାଙ୍କର ଭବ୍ୟ ମନ୍ଦିର। ବିଶ୍ୱାସ ରହିଛି, ମାଙ୍କ ପାଖକୁ ଯିଏ ଯାହା ମାନସିକ ଧରି ଆସିଥାନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ପ୍ରତ୍ୟେକ ବର୍ଷର ବୈଶାଖ ପୂର୍ଣ୍ଣିମା ଦିନ ଏହି ପୀଠରେ ଲାଗିଥାଏ ହଜାର ହଜାର ଭକ୍ତଙ୍କର ଭିଡ଼। ପୀଠରେ ବୈଶାଖ ପୂର୍ଣ୍ଣିମା ଦିନ ମାଙ୍କର ପୂଜା ଓ ନୀତିକାନ୍ତି ସହିତ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ ଓ ବିଭିନ୍ନ ମାନସିକଧାରୀମାନେ ମାଙ୍କୁ ସୁମରଣା କରି ପୀଠରେ ଝାମୁ ରଡ଼ ନିଆଁରେ ଝାମୁ ଚାଲିଥାନ୍ତି। ମାଙ୍କର ଏହି ଝାମୁ ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ମାଙ୍କର ପୀଠକୁ ଛୁଟିଥାଏ ଭକ୍ତଙ୍କର ସୁଅ। ଚଳିତ ବର୍ଷ ମାଙ୍କ ପୀଠରେ ମାନସିକ ପୂରଣ ପରେ 600 ହାତ ଝାମୁ ଚାଲିଥିଲେ ମାନସିକଧାରୀ। ଏହି ଯାତ୍ରା ମାଙ୍କ ପୀଠରେ 3 ଦିନ ପର୍ଯ୍ୟନ୍ତ ଚାଲୁ ରହିଥାଏ। ମୋ ନାଁ ମନୋରଞ୍ଜନ ମିଶ୍ର। ଖଣ୍ଡୁଆଳି ମାଆଙ୍କର ଆମେ ପୁରୋହିତ। ଗତ ଆଜିକି ପ୍ରାୟ 40 ବର୍ଷ ଧରି ମା ଖଣ୍ଡୁଆଳିଙ୍କର ଯାତ୍ରା ହେଉଥିଲା। ଏ ଯାତ୍ରାକୁ ମା ଆଗ ଗଛ ମୂଳରେ ଥିଲେ। ଗଛ ମୂଳରୁ ଆସି ସ୍ୱପ୍ନାଦେଶ ହେବାରୁ ମା ଆବିର୍ଭାବ ହେଲେ ମନ୍ଦିରରେ। ମନ୍ଦିରରେ ଆବିର୍ଭାବ ହେବା ପରେ ସମସ୍ତ ଭକ୍ତମାନେ ଏ ଗ୍ରାମରେ ଏକତ୍ରିତ ହୋଇ ଝାମୁ ଯାତ୍ରାକୁ କରିବାକୁ ଲାଗିଲେ। ସମସ୍ତେ ଝାମୁ ଯାତ୍ରା କରିବାକୁ ହେଲେ ସମସ୍ତ ପିଲାମାନଙ୍କର ଓ ସ୍ତ୍ରୀ ଲୋକମାନଙ୍କର, ଗ୍ରାମବାସୀମାନଙ୍କର ସହାନ ସହାନୁଭୂତିରେ ଏ ଯାତ୍ରାଟିକି ସୁଚାରୁ ରୂପେ ପାଳିତ ହୁଏ। ଏ ଗ୍ରାମର ଯେଉଁ ଠାକୁରାଣୀଙ୍କର ଆଜ୍ଞା ଅଛି, ଯେଉଁ ବ୍ରତଧାରୀମାନେ ଠାକୁରଙ୍କର ମାନସିକରେ ରୁହନ୍ତି, ପଣା ନସାରି କେହି କିଛି ଖାଇବେ ନାହିଁ, ନିର୍ଜଳ ଉପବାସ ରହିବେ। ନିର୍ଜଳ ଉପବାସ ରହି ଠାକୁରଙ୍କର ସ୍ନାନ କାର୍ଯ୍ୟ ହେବ, ଯଜ୍ଞ କାର୍ଯ୍ୟ ହେବ। ସମସ୍ତ ପିଲାମାନେ ଠାକୁରଙ୍କର ଝାମୁ ଯାତ୍ରା ଚାଲିବେ। କିଏ କିଏ 600 ମିଟର, କିଏ 300 ମିଟର ଏମିତି ଚାଲନ୍ତି। ଠାକୁରଙ୍କର ବହୁତ, ଖଣ୍ଡୁଆଳି ମାଆଙ୍କର ମହିମା। ମୋ ନାଁ ବିନୋଦ କୁମାର ବଳ। ମୋ ଗ୍ରାମ ଏ କଣ୍ଠିପୁର ବିଷ୍ଣୁପୁର ଆମ ଗାଁ। ମା ଖଣ୍ଡୁଆଳି ଆମ ଗ୍ରାମର ଇଷ୍ଟ ଦେବତୀ ଆଉ ଇଏ ପ୍ରତ୍ୟକ୍ଷ ଠାକୁରାଣୀ। ଆମ ଗ୍ରାମବାସୀ ନାହିଁ, ଆମର ଏ ଆଖପାଖ ଅଞ୍ଚଳରେ 20ଟି ଗ୍ରାମର ସାହା ଭରସା ମା ଖଣ୍ଡୁଆଳି। ଆଉ ଏଠି ଏ ଝାମୁଯାତ୍ରାର ଆମର ଗୋଟେ ବରିଷ୍ଠ ପରମ୍ପରା ଦୀର୍ଘ ବର୍ଷରୁ ରହିଆସିଅଛି। ଆପଣମାନେ ଦେଖୁଥିବେ, ଏଠି କିଛି ବ୍ୟାକୁଳ ଆଉ ଭାବାବେଗ ଆଧ୍ୟାତ୍ମିକ ଅବସ୍ଥାରେ ବିଭିନ୍ନ ଗ୍ରାମରୁ କି ଲୋକ, ମହିଳା, ମା' ମାନେ, ମା' ଭଉଣୀମାନେ ଆସି ଆଗ୍ରହ ସହକାରେ ଝାମୁଯାତ୍ରାକୁ ଉପଭୋଗ କଲେ, ମା'ଙ୍କର ଆଶୀର୍ବାଦ ଓ ଆଶିଷ ଲାଭ କଲେ। ଆମେ ଅନୁଷ୍ଠାନ ତରଫରୁ, ଏ ଗ୍ରାମବାସୀ ଅନୁଷ୍ଠାନ ତରଫରୁ, ଯୁବ କ୍ଲବ ତରଫରୁ ମାନ୍ୟବର ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଅନୁଷ୍ଠାନକୁ କେମିତି ସରକାରୀ ସ୍ତରରେ ଆହୁରି ଉନ୍ନତିମୂଳକ କରାଯାଉ, ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯାଉ, ମା'ଙ୍କର ପ୍ରଚାର ପ୍ରସାର ଜୋରରେ କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।